ପିଲାମାନେ ସେଣ୍ଟିମିଟର କ'ଣ ଆଉ ଏହାର ବ୍ୟବହାର କାହିଁକି କରିବା ଏ ବିଷୟରେ ଜାଣିବା ଚନ୍ଦ୍ରିମା ବସ୍ତୁଗୁଡ଼ିକର ଦୈର୍ଘ୍ୟକୁ ମାପିବା ବିଷୟରେ ଅପୁଠାରୁ ଶିଖି ଏତେ ଖୁସି ଥିଲା ଯେ ସେ ପ୍ରତ୍ୟେକ ବସ୍ତୁର ଦୈର୍ଘ୍ୟକୁ ଦୌଡ଼ି ନେଇ ମାପିବାକୁ ଲାଗିଲା ଦିନେ ଅପୁ ତା ଘରକୁ ଖାଇବାକୁ ଆସିଥିଲା ତ ସିଏ ଦେଖିଲା ଯେ ଚନ୍ଦ୍ରିମା ତା ଘର କୋଣରେ ଗୋଟିଏ ଗଦା ଦୌଡ଼ି ରଖିଥିଲା ଆଉ ପ୍ରତ୍ୟେକ ଦୌଡ଼ି ଉପରେ କୌଣସି ବସ୍ତୁ ଯେମିତିକି ଟିଭି ଟେବଲ୍ ଚାମଚ ଇତ୍ୟାଦିର ନାମ ଲେଖି ରଖିଥିଲା ଅପୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ସେ ଚନ୍ଦ୍ରିମାକୁ ପଚାରିଲା ଚନ୍ଦ୍ରିମା ତାକୁ କହିଲା ଯେ ସେ ଏ ଦୌଡ଼ି ସାହାଯ୍ୟରେ ତା'ର ଘରର ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମାପି ରଖିଛି ଅପୁ ହସିଲା ସେ ଚନ୍ଦ୍ରିମାକୁ ଗୋଟିଏ ପ୍ରଶ୍ନ ପଚାରିଲା ମନେ କର ତୁମେ ଘର ବାହାରେ ଅଛ ଆଉ ତୁମକୁ କୌଣସି ବସ୍ତୁର ଦୈର୍ଘ୍ୟ ମାପିବାକୁ ହେବ ଆଉ ଯଦି ତୁମ ପାଖରେ କୌଣସି ଦୌଡ଼ି ନଥିବ ତ ତୁମେ କ'ଣ କରିବ ଚନ୍ଦ୍ରିମା କିଛି ସମୟ ଭାବିଲା କିନ୍ତୁ ତା ପାଖରେ ଅପୁର ପ୍ରଶ୍ନର କୌଣସି ଉତ୍ତର ନଥିଲା ପୁଣି ଅପୁ ତାକୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲା ଯଦି ତୁମକୁ କୌଣସି ବସ୍ତୁର ଦୈର୍ଘ୍ୟର ମାପ କୌଣସି ବ୍ୟକ୍ତିଙ୍କୁ କହିବାକୁ ହେବ ଆଉ ଯଦି ସେ ବ୍ୟକ୍ତି ତୁମ ସାମ୍ନାରେ ନଥିବେ ତେବେ ତୁମେ ତୁମ ବସ୍ତୁର ଦୈର୍ଘ୍ୟ କେମିତି କହିବ ଚନ୍ଦ୍ରିମା ପାଖରେ ଅପୁର ଏହି ପ୍ରଶ୍ନର ମଧ୍ୟ କୌଣସି ଉତ୍ତର ନଥିଲା ପିଲାମାନେ କ'ଣ ତୁମ ପାଖରେ ଅପ୍ପୁର ଏହି ପ୍ରଶ୍ନର ଉତ୍ତର ଅଛି ନାହିଁ କୌଣସି ସମସ୍ୟା ନାହିଁ କିନ୍ତୁ ଅପୁ ଚନ୍ଦ୍ରିମାକୁ ଏହି ପ୍ରଶ୍ନଗୁଡ଼ିକର କ'ଣ ଉତ୍ତର ଦେଉଛି ପୁଣି ଅପୁ ଚନ୍ଦ୍ରିମାକୁ କହିଲା ଯେ ଏହି ସବୁ ସମସ୍ୟାଗୁଡ଼ିକୁ ସେ ଗୋଟିଏ ବହୁତ ସହଜ ଉପାୟରେ ସମାଧାନ କରିପାରିବ ସେଣ୍ଟିମିଟର ସାହାଯ୍ୟରେ ଚନ୍ଦ୍ରିମା କିଛି ବୁଝିପାରିଲା ନାହିଁ ସେ ଅପୁକୁ ସାଙ୍ଗେ ସାଙ୍ଗେ ପଚାରିଲା ଇଏ ସେଣ୍ଟିମିଟର କ'ଣ ହୋଇଥାଏ ସେଣ୍ଟିମିଟର ଦୈର୍ଘ୍ୟ ମାପିବାର ଗୋଟିଏ ଏକକ ଆମେ କୌଣସି ବି ବସ୍ତୁର ଦୈର୍ଘ୍ୟକୁ ସେଣ୍ଟିମିଟରରେ ମାପିପାରିବା ଆଉ ସେଣ୍ଟିମିଟର ଗୋଟିଏ ଏମିତି ଏକକ ଯାହା ସବୁବେଳେ ସମାନ ରହିଥାଏ ଏବେ ଚନ୍ଦ୍ରିମା ଅପୁକୁ କହିଲା ଯେ ସେ ସେଣ୍ଟିମିଟର ବିଷୟରେ ତ ବୁଝିଗଲା କିନ୍ତୁ ସେ ଏହାକୁ କେମିତି ବ୍ୟବହାର କରିବ ଆଉ ବସ୍ତୁଗୁଡ଼ିକର ଦୈର୍ଘ୍ୟକୁ କେମିତି ମାପିବ ଏହା ଏବେବି ବୁଝିପାରୁନାହିଁ ଅପୁ ଚନ୍ଦ୍ରିମାକୁ କ'ଣ ଉତ୍ତର ଦେଲା ଆଉ ଆମେ ସେଣ୍ଟିମିଟରର ବ୍ୟବହାର ବସ୍ତୁଗୁଡ଼ିକର ଦୈର୍ଘ୍ୟ ମାପିବାରେ କେମିତି କରିପାରିବା ଏହା ଆମେ ଆଗାମୀ ଭିଡ଼ିଓରେ ଦେଖିବା ପିଲାମାନେ ଏହି ଭିଡ଼ିଓରେ ଆମେ ସେଣ୍ଟିମିଟର କ'ଣ ଆଉ ଏହାର ବ୍ୟବହାର କାହିଁକି କରିବା ଏହି ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ କେତେକ ମନଛୁଆଁ ଉଦାହରଣ ଦ୍ୱାରା ସେଣ୍ଟିମିଟରର ବ୍ୟବହାର କେମିତି କରିପାରିବା ସେ ବିଷୟରେ ଜାଣିବା